ଆଜ୍ଞା ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। କଟକ ଗାଁରେ ଆସି ପହଞ୍ଚିଲେ ଓଡ଼ିଆ ପ୍ରବାସୀ, ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇ ନିଜ ନିଜ ଘରକୁ ପଠାଇଲା ପ୍ରଶାସନ। ସେମାନେ ହେଲେ ସାହାରାପଡ଼ା ବ୍ଲକ ଅଞ୍ଚଳର 19 ଜଣ, ଘଟଗାଁ ବ୍ଲକ ତାରା ପଞ୍ଚାୟତର 7 ଜଣ, ତୋରାଣୀ ପୋଖରୀ ପଞ୍ଚାୟତର 7 ଜଣ, ଝାଡ଼ଖଣ୍ଡର 7 ଜଣ ଘଟଗାଁରେ ଆସି ପହଞ୍ଚିଥିଲେ। ଏବଂ ସାହାରାପଡ଼ା ଅଞ୍ଚଳରୁ ଯାଇଥିବା 19 ଜଣ ଓଡ଼ିଆ ପ୍ରବାସୀ ଆସି ହାଇଦ୍ରାବାଦରୁ ଆସି ଘଟଗାଁରେ ପହଞ୍ଚିଥିଲେ। ଚନ୍ଦ୍ରଶେଖର ସାହୁଙ୍କର ରିପୋର୍ଟ, କେନ୍ଦୁଝର ଟାଇମ୍ସ। ଧନ୍ୟବାଦ।